ମୁଁ ନିତ୍ୟାନନ୍ଦ ନାୟକ, ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏଇ ସବୁ ସୁରଭି କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ। କ'ଣ କେମିତି କାର୍ଯ୍ୟକ୍ରମ ହେଲା? ଏ ସୁରଭି କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କର ଯେଉଁ ପାଠପଢ଼ା ସାଙ୍ଗରେ ଆଉ ଗୋଟେ କୋ କରିକୁଲାର ଆକ୍ଟିଭିଟି ଯେଉଁଟା ରହୁଛି, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଅଛି, ତାକୁ ପରିପ୍ରକାଶ କରି ସରକାର, ମାନେ ସରକାର ଚିନ୍ତା କରୁଛନ୍ତି କି ଏଇ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ପରିପ୍ରକାଶ କରି ବିହିତ ପଦକ୍ଷେପ ନେବେ, ପରବର୍ତ୍ତୀ ଦିନମାନଙ୍କରେ ତାଙ୍କର କାର୍ଯ୍ୟକ୍ରମକୁ ସ୍ଥିର କରିବେ। ଏହା ହେଉଛି ସୁରଭି କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନେ ତାଙ୍କର ବିଭିନ୍ନ ଆକ୍ଟିଭିଟି ଦେଖାଇ ପାରିବେ। ଏସେ, ଡିବେଟ୍, ଏଲୋକେସନ୍, କୁଇଜ୍ ଆଉ ଆମର ଚିତ୍ରାଙ୍କନ, ଚିତ୍ରକଳା, ଶିଳ୍ପକଳା, ଚିତ୍ରକଳା ଇତ୍ୟାଦି ସେମାନେ ପ୍ରଦର୍ଶନ କରିପାରିବେ। ଏହା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଉ କ'ଣ କିଛି ଗୋଟେ କାର୍ଯ୍ୟକ୍ରମ, ଆଉ ଅଛି କାର୍ଯ୍ୟକ୍ରମ, ତାପରେ କିଛି କାର୍ଯ୍ୟକ୍ରମ ଅଛି ନା କ'ଣ? ତାପରେ ଏହି କାର୍ଯ୍ୟକ୍ରମ ପରେ ପରେ ଆମର ଏଇଟା କ୍ଲଷ୍ଟର ଲେବୁଲ୍ କାର୍ଯ୍ୟକ୍ରମ ହେଲା। ତାପରେ ଯେଉଁମାନେ ମାନେ ହେବେ, ସେମାନେ ଯିବେ କେଉଁଠି? ବ୍ଲକ୍ ଲେବୁଲକୁ, ବ୍ଲକ୍ ଲେବୁଲ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଲେବୁଲକୁ ଷ୍ଟେଟ୍ ଲେବୁଲକୁ ଯିବେ। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ମୁଁ ଶ୍ରୀମତୀ କବିତା ରାଉତ। ମୁଁ ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ଟିଜିଟି ଆର୍ଟ୍ସ। ଆଜି ଆମ ବିଦ୍ୟାଳୟରେ 2025 ମସିହାର ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟର ଲେବୁଲ୍ ଆୟୋଜିତ ହୋଇଛି। ଆଉ ଏଥିପାଇଁ ପିଲାମାନଙ୍କ ମନରେ କେତେ ଆନନ୍ଦ ଉଲ୍ଲାସ ଭରିଛି ତ ଆପଣ ଦେଖୁଥିବେ। ଏବଂ ପିଲାମାନେ ବହୁତ ଆଗ୍ରହର ସହିତ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ, ଯେମିତିକି ନୃତ୍ୟ ହେଉ, ସଙ୍ଗୀତ ହେଉ, ତାଙ୍କର ଅନ୍ୟାନ୍ୟ ଚିତ୍ରକଳା ହେଉ, ଶିଳ୍ପକଳା ହେଉ, ବିଭିନ୍ନ ପରିପ୍ରକାଶ କରିପାରୁଛନ୍ତି। ଆଉ ପିଲାମାନେ ନିଜେ ଆଗ୍ରହ ପ୍ରକାଶ କରିକି ଆମ ବିଦ୍ୟାଳୟରେ ଦେଖିବେ, ଗୋଟେ ଯେଉଁ ଆମର ମୀନା ବଜାର ଖୋଲିଥିଲେ, ମାନେ କିଛି ଫୁଡ଼୍ ଆଇଟମ୍ ଆଣିକି ପିଲା ନିଜେ ଆଜି କିଛି କ୍ରୟ ବିକ୍ରୟ କରିଛନ୍ତି। ଆଉ ପିଲାମାନେ, ସରକାରଙ୍କର ଏହା ଏକ ପଦକ୍ଷେପ ଥିଲା, ପିଲାମାନେ ପାଠ ପଢ଼ିବା ସହିତ ତାଙ୍କ ଭିତରେ ଥିବା କୋ କରିକୁଲାର ଆକ୍ଟିଭିଟିକୁ ପ୍ରଦର୍ଶନ କରିବେ। ସେଥିପାଇଁ ତ ଆଜିକାଲି ସରକାର ପ୍ରତ୍ୟେକ ସ୍ତରରେ ଏକ ବିଷୟବସ୍ତୁ ବି ରଖୁଛନ୍ତି କି ପାରମ୍ପରିକ ଶିକ୍ଷା ସହିତ ଧନ୍ଦାମୂଳକ ଆଉ ବୈଷୟିକ ଶିକ୍ଷାର ଉନ୍ନତି ଆଣିବା ଜରୁରୀ। ଭାଗ ନେଇଥିଲେ ଆଜି? ପାଖାପାଖି 9ରୁ 12ଟି ସ୍କୁଲ ଭାଗ ନେଇଛନ୍ତି। 12ଟି ସ୍କୁଲ, ଏଇ ପାଖାପାଖି ଅଞ୍ଚଳର 12ଟି ସ୍କୁଲରୁ ବିଭିନ୍ନ ପ୍ରକାର ପିଲା ତାଙ୍କର ତାଙ୍କ ଶିକ୍ଷକମାନଙ୍କ ସହଯୋଗରେ ଆସିଥିଲେ ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜିତ ହୋଇସାରିଛି। ପିଲାମାନଙ୍କର ରେଜଲ୍ଟ ତତ୍କ୍ଷଣାତ ପରିପ୍ରକାଶ ମଧ୍ୟ ହେବ। ଆଉ ଯେଉଁ ପିଲାମାନେ ଏଠୁ ଆମେ ବଛାଯିବ, ସେ ପିଲାମାନେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରବର୍ତ୍ତୀ ସମୟରେ ଲେବୁଲ୍ ୱାଇଜ୍ ଉଚ୍ଚ ଉଚ୍ଚ ସ୍ତରକୁ ଯାଇକି ପ୍ରଦର୍ଶନ କରିପାରିବେ। ଧନ୍ୟବାଦ। ମୋ ନାମ ଅର୍ଚ୍ଚିତା ଶତପଥୀ। ମୁଁ ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ, 10ମ ଶ୍ରେଣୀରେ ପଢ଼ୁଅଛି। ଆଜି ଆମ ସ୍କୁଲରେ ଆଞ୍ଚଳିକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ବହୁତ ପ୍ରକାର ପ୍ରତିଯୋଗିତା ହେଉଛି। ବିଭିନ୍ନ ବିଦ୍ୟାଳୟରୁ ପିଲା ଆସି ଆମ ସ୍କୁଲରେ ଭାଗ ନେଇଛନ୍ତି। କେତେ କେତେ ପ୍ରକାରର ପ୍ରୋଗ୍ରାମ୍ ଏଠି ଚାଲିଛି। ମୁଁ ମଧ୍ୟ ଡିବେଟ୍ ପ୍ରୋଗ୍ରାମରେ ଭାଗ ନେଇଥିଲି। ଆମ ସ୍କୁଲର ବହୁତ ପିଲା ଓ ବିଭିନ୍ନ ବିଦ୍ୟାଳୟର ପିଲା ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଆଜି ଆମ ବିଦ୍ୟାଳୟ ପାଇଁ ଏକ ଖୁସିର ଆନନ୍ଦର ଦିନ। ଆମ ପିଲାମାନେ ସମସ୍ତେ ଏଇ ଦିନଟିକୁ ଆଜି ଏନ୍ଜୟ କରୁଛନ୍ତି। ଆଜି କେଉଁ କେଉଁ କାର୍ଯ୍ୟକ୍ରମ ହେଇଥିଲା? ଆଜି ଆମର ଡିବେଟ୍, ଇଲୋକେସନ୍ ଆଉ ପିଏମ୍ ପୋଷଣ, ଚିତ୍ରାଙ୍କନ, ବହୁତ କିଛି କାର୍ଯ୍ୟକ୍ରମ ଆଜି ହେଇଛି। ଆଉ କୁଇଜ୍, ଏମିତି ଅନେକ କାର୍ଯ୍ୟକ୍ରମ ହେଇଛି। ସମସ୍ତେ ସବୁଥିରେ ଅଂଶଗ୍ରହଣ କରିଛନ୍ତି ଓ ବହୁତ ପିଲା ମଧ୍ୟ ନିଜ ମନ ବଳେଇ ଆସିଛନ୍ତି। କେତେ ଖୁସି ପିଲାମାନେ ଅଛନ୍ତି ସବୁ ଏଇ କାର୍ଯ୍ୟକ୍ରମ ପାଇଁ? ଆଜି ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟର ପିଲା ହିସାବରେ ଆମେ ତ ବହୁତ ଖୁସି ଅଛୁ, ଆଉ ବାହାର ଆସୁଥିବା ପିଲାମାନଙ୍କୁ ମଧ୍ୟ ଆମେ ଖୁସି ଥିବାର ଦେଖୁଛୁ। ହଉ, ଧନ୍ୟବାଦ।